ରଘୁନାଥପୁରରେ ଏକ ଗରିବ ଛୁଆ ଥିଲା। ତା ନାଁ ଥିଲା ଚିନ୍ମୟ। ସେ ଅତ୍ୟନ୍ତ ଧୀର ଓ ଶ୍ରମିକ ଥିଲା। ତାଙ୍କ ବାପା ଗରିବ କୃଷକ ଥିଲେ ଏବଂ ଘରର ଅବସ୍ଥା ବହୁତ ଖରାପ ଥିଲା। ଚିନ୍ମୟ ପଢ଼ିବାରେ ବହୁତ ଭଲ ଥିଲା, କିନ୍ତୁ ଘରର ଅବସ୍ଥା ଦେଖି ସେ ପ୍ରତିଦିନ ସ୍କୁଲରୁ ଫେରି ଆସି ପରେ କ୍ଷେତରେ କାମ କରୁଥିଲା। ସେ ଜାଣିଥିଲା ଶିକ୍ଷା ହିଁ ତା ଜୀବନର ଗଳ୍ପକୁ ପରିବର୍ତ୍ତନ କରିପାରିବ। ଏକ ଦିନେ ସେହି ଗାଁକୁ ଏକ ବଡ଼ ଅଧିକାରୀ ଆସିଥିଲେ। ସେ ବିଭିନ୍ନ ପିଲାଙ୍କ ପଢ଼ାଶୁଣା ଦେଖିବାକୁ ଆସିଥିଲେ। ଚିନ୍ମୟ ତାଙ୍କ ପ୍ରଶ୍ନର ସମସ୍ତ ଉତ୍ତର ଦେଇ ବହୁତ ଚତୁର ଭାବେ ଦେଇଦେଲା। ଅଧିକାରୀ ଚମତ୍କୃତ ହେଲେ ଏବଂ ତାଙ୍କୁ ଏକ ସ୍କଲାରସିପ୍ ପ୍ରଦାନ କଲେ। ଏହି ଅବସର ଚିନ୍ମୟଙ୍କ ଜୀବନ ଲାଗି ଏକ ମୋଡ଼ ନେଇ ଆସିଲା। ସେ ପଢ଼ି ପଢ଼ି ଏକ ଡାକ୍ତର ହେଲା ଏବଂ ପଛରେ ନ ଭୁଲି ସେହି ଗାଁକୁ ଫେରିଆସି ଗରିବ ଲୋକମାନଙ୍କ ପାଇଁ ମାଗଣା ଚିକିତ୍ସା କରିବାକୁ ଆରମ୍ଭ କରିଦେଲା। ସେ ବୁଝିପାରିଥିଲା, ଯଦି ମନରେ ଆଶା ଓ ଲକ୍ଷ୍ୟ ଥାଏ, ତେବେ ଅନ୍ଧକାରକୁ ମଧ୍ୟ ଏକ ଦୀପ ଜାଳିପାରିବ।